ଆପଣ ଦେଖୁଛନ୍ତି ଆମକୁ। ଏବେ ବି କୃଷ୍ଠ ରୋଗୀମାନଙ୍କୁ ଲୋକେ ଘୃଣା ଚକ୍ଷୁରେ ଦେଖୁଛନ୍ତି। କୃଷ୍ଠ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଥିଲେ ବି ସମାଜ ଗ୍ରହଣ କରୁନାହିଁ। କୃଷ୍ଠ ଆକ୍ରାନ୍ତ ରୋଗୀ ଏବଂ ଏହି ରୋଗରୁ ମୁକ୍ତି ପାଇଥିବା ରୋଗୀ ଅନ୍ୟମାନଙ୍କ ପରି ସମାଜରେ ବଞ୍ଚିବାର ଅଧିକାର ରହିଛି, ଏପରି ବାର୍ତ୍ତା ଦେବା ପାଇଁ ଜିଲ୍ଲାରେ ଚାଲିଛି କୃଷ୍ଠ ନିବାକରଣ ସଚେତନତା ପକ୍ଷ। ଏହି ଅବସରରେ ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ସିଡିଏମ୍ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସୁବର୍ଣ୍ଣ ମେରୁ ମନ୍ଦିର ପାଖରେ ଥିବା କୃଷ୍ଠ ଶର୍ମର ଅନ୍ତେବାସୀଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରନ୍ତି। କୃଷ୍ଠ ରୋଗକୁ ଘୃଣା କର, ରୋଗୀକୁ ନୁହେଁ। କୃଷ୍ଠ ରୋଗୀମାନଙ୍କ ସହିତ ଭୋଜନ କରି ଏହିପରି ଏକ ସଚେତନ ବାର୍ତ୍ତା ଦେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ। କୃଷ୍ଠ ରୋଗୀମାନେ ମଧ୍ୟ ଅନ୍ୟମାନଙ୍କ ପରି ସମାଜରେ ମିଳିମିଶି ରହିବାର ଅଧିକାର ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଜିଲ୍ଲାରେ କୃଷ୍ଠ ରୋଗ ନିରାକରଣ ବିଷୟରେ ସଚେତନ ସୃଷ୍ଟି ପାଇଁ କୃଷ୍ଠମୁକ୍ତ ଗାଁ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲାର ଗାଁ ଗାଁରେ ସାମ୍ବରଥ ପରିକ୍ରମା ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏପରି କାର୍ଯ୍ୟକ୍ରମକୁ ସହରବାସୀ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି। ମୁଁ ଓଡ଼ିଆ, ମୋ ମାତୃଭୂମି ଓଡ଼ିଆ।